ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଫାଷ୍ଟ ତ ମୁଁ ଭେଣ୍ଡିକୁ ଭାଜି ନେଇକି ତାପରେ ଯାଇକି ଭେଣ୍ଡି ଖଟା କରିବି। ଭେଣ୍ଡି ଖଟାକୁ ଟମାଟୋ ଟିକେ ଅଧିକା ଦରକାର, ସୋରିଷ ବଟା, ଏମିତି ମସଲା ଗୁଣ୍ଡ ଦେଇକି ଭେଣ୍ଡି ଖଟା କରାଯାଏ। ଆଉ ଭେଣ୍ଡି ଖଟାଟା ବି ବହୁତ ଟେଷ୍ଟ ଲାଗେ। ଯେ ଗରମ ଭାତରେ ଖାଇବ ବି ଚଳିବ, ଯେ ସେମିତି ଖାଇବ ବି ଚଳିବ। ଆଉ ଗରମ ଭାତରେ ଯଦି ଖାଇବ, ଟମାଟୋ ଖଟାଟା ଟିକେ ପାଣିଆ ପାଣିଆ କରିବାକୁ ପଡ଼ିବ। ଆଉ ସେମିତି ଗରମରେ ଖାଇଲେ ବି ଯଦି ସାଇଡ଼୍ରେ କରୁଥିବ, ଏମିତି ଟିକେ ମୋଟା କଲେ ବି ଚଳିବ। ଆଉ ଏଠି ମୁଁ ତେଲ ପକେଇକି ଫୁଟଣ, ପିଆଜ, ଫୁଟଣ ଏଠି ଦେଇଛି ମୁଁ, ତେଜପତ୍ର ଦେଇକି ଆଉ ପିଆଜ ଦେଇକି ତେଲରେ ଟିକେ ଭାଜି ଦେଇକି ଲାଲ ହେଲା ପରେ ସୋରିଷ ବଟା ପକେଇଦେବି। ଆଉ ସୋରିଷ ବଟାରେ ରସୁଣ, ଅଦା, ସୋରିଷ, ଜିରା ଏମିତି ଦେଇକି ବାଟିଥିଲି। ଆଉ କଞ୍ଚା ଲଙ୍କାଟେ ବି ପାଚିଲାଟେ ପକେଇ ଦେଇଛି। ଭୃଷୁଙ୍ଗା ପତ୍ର ଟିକେ ତେଲରେ ପକେଇଥିଲି। ଖଟା, ଯେକୌଣସି ଖଟା କଲେ ବି ଟିକେ ଭୃଷୁଙ୍ଗା ପତ୍ର ନ ପକେଇଲେ ତା ବାସ୍ନା ଆସିବନି କି ସେ ପାଟିକି ବି ଟେଷ୍ଟ ଲାଗିବନି। ସୋରିଷ ବଟା ମୁଁ ଦେଇ ଦେଉଛି ତେଲରେ। ସୋରିଷଟାକୁ ବି ବେଶୀ ସମୟ ତେଲରେ କଷିବା କଥା ନୁହେଁ, କାରଣ ପିତା, ସୋରିଷଟାକୁ ତ କଷିଲା ମାନେ ପିତା ହେଇଯାଏ। ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଇଥିଲି ଆଉ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇ ଦେଇଥିଲି। ଆଉ କୌଣସି ମସଲା ଗୁଣ୍ଡ ମୁଁ ଦେଇନି। ମୁଁ ବେଶୀ ବି କୌଣସି ମସଲା ଗୁଣ୍ଡ ୟୁଜ୍ କରେନି। ଯାହା ବି କରେ, ଧନିଆ ଗୁଣ୍ଡ ହଉ କି ଜିରା ଗୁଣ୍ଡ ହଉ, ନିଜେ ଘରେ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ କରିଥାଏ। କେବଳ ଆମିଷରେ ମିଟ୍ ମସଲା, ଗରମ ମସଲା ଏଇଟା କିଣିକି ପକାଏ। ନହେଲେ ତ ଏମିତି ନର୍ମାଲି ଯାହା ଘରେ କଲେ ଗରମ ମସଲା ଗୁଣ୍ଡ ମୁଁ ନିଜେ ତିଆରି କରିକି ପକାଏ। ମସଲାଟା ଟିକେ ହେଇଗଲା ପରେ ମୁଁ ଟମାଟୋ ଦେଇଦେଇଛି। ଟମାଟୋ ଟିକେ ଲୁଣ ଦେଇଦେଲେ, ଘୋଡ଼େଇ ଦେଲେ ତାକୁ ସେ ସିଝିଯିବ। ଲୁଣ ନଦେଲେ ଟମାଟୋଟା ବି ସିଝିବନି, ପୁରା ଟାଣ ଟାଣ ହେଇକିନା ରହିବ। ତାକୁ ଟିକେ ଲୁଣ ଦେଇକିନା ଗୋଳେଇକିନା ଘୋଡ଼େଇ ଦେଲେ ସେ ପୁରା ସଫ୍ଟ ହେଇଯିବ, ପୁରା ଟମାଟୋଟା ଫିଟିଯିବ। ମୁଁ ସେଇ ସମୟ ଘୋଡ଼େଇ ଦେଇଛି 2-3 ମିନିଟ୍, ଏମିତି 5 ମିନିଟ୍ ଘୋଡ଼େଇ ଦେଲେ, ସେଟା ସିମ୍ରେ ରଖିକି ଘୋଡ଼େଇ ଦେଲେ ସେ ସଫ୍ଟ ହେଇଯିବ। ଟମାଟୋ ଖଟାଟା ତ ବହୁତ ଭଲ ଲାଗେ ସମସ୍ତଙ୍କୁ ବି। ଟମାଟୋ ଖଟାଟା ଭଲ ଲାଗୁଥିବ, ଛୋଟ ଛୁଆଠୁ ବି ଆରମ୍ଭ କରିକିନା ସମସ୍ତଙ୍କୁ ଟମାଟୋ ଖଟାଟା ହିଁ ଭଲ ଲାଗେ। ଆଉ ଟମାଟୋ ହେଇଯାଇଛି। ଟମାଟୋ ଯେଉଁଟା ଟିକେ ଚେଙ୍ଗ ଅଛି, ତାକୁ ଟିକେ ଡଙ୍କିରେ ଦେଲେ ସେ ତା'ର ମିଶିଯିବ। ଜଣେ ଜଣେ ବି ଏମିତି ଟମାଟୋ ଖଟାରେ ଖାଆନ୍ତିନି ମିଠା, କିନ୍ତୁ ଆମର ତ ମିଠା ନ ପକେଇଲେ କେହି ବି ଖାଇବେନି। ତାକୁ ତ ମିଠା ଚିନି ପକାଇବାକୁ ପଡ଼ିବ। ଏବେ ମୁଁ କସ୍ତୁରୀ ମେଥି ଟିକେ ଦେଇଦେଇଥିଲି। ଯେକୌଣସି ମୁଁ ତରକାରୀ ପତ୍ର କରେ, ମୋର କସ୍ତୁରୀ ମେଥିଟା, ତେଜପତ୍ରଟା ମେନ୍। ସବୁଥିରେ ମୁଁ କସ୍ତୁରୀ ମେଥି, ତେଜପତ୍ରଟା ଏଇଟା ପକାଇବାଟା ହିଁ ତାର। ଟମାଟୋ ଖଟା ତ ହେଇସାରିଲାଣି। ତାକୁ ଟିକେ ଏଥିରେ ଚିନି ଟିକେ ପକାଇ ଦେଇକିନା, ତାପରେ ଟିକେ ସମୟ ପାଣି ଦେଇକିନା ଆମ, କାରଣ ଗରମ ଭାତରେ ଖାଇବା ପାଇଁ ହେଲେ ଛୁଆ ଖାଇବେ ଟମାଟୋ ଖଟା ଗରମ ଭାତରେ, ତ ଏଥିରେ ମୁଁ ଟିକେ ପାଣି ବି ଦେଇଦେବି। ଟିକେ ପାଣିଆ ପାଣିଆ କରିବି ଟମାଟୋ ଖଟାଟା। ନହେଲେ ଡାଲି ସହିତ ଖାଇଲେ ତ ତାକୁ ଟିକେ ମୋଟା କରିବାକୁ ପଡ଼ିବ। ନହେଲେ ତ ଏମିତି ଯଦି ଗରମ ଭାତରେ କିଏ ଚାହିଁବ ଖାଇବା ପାଇଁ, ତାକୁ ଟିକେ ପାଣିଆ କଲେ ବି ଭଲ। ଟମାଟୋ ଖଟାର ପୁରା କଲର୍ ଆସିଯାଇଛି। ପାଣି ଟିକେ ଦେଇଦେବି। ଆଉ ପାଣି ଦେଇଦେଲେ ଟିକେ ପାଣିଆ ପାଣିଆ କରିବି। ଆଉ ଯାହାର ଯେମିତି ପସନ୍ଦ ସେ ସେମିତି। ଟମାଟୋ ଖଟା ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲରେ ସମସ୍ତେ ବନାନ୍ତି। କହିହେବ କି କିଏ କେଉଁ ଷ୍ଟାଇଲ୍ରେ ବନଉଛି କ'ଣ। ସମସ୍ତଙ୍କର ନିଜ ନିଜ ଗୋଟେ ଷ୍ଟାଇଲ୍ରେ ନିଜେ ନିଜେ ବନେଇବେ। ଆଉ ଟିକେ ଫୁଟିଗଲା ପରେ, ତା ଫୁଟି ସାରିଲା ପରେ ତାକୁ ଭେଣ୍ଡିଟା ଯେଉଁ ଭାଜିକି ରଖିଛି, ତାକୁ ଭେଣ୍ଡିଟା ଟିକେ ପକାଇଦେବି ଫୁଟି ସାରିଲା ପରେ। ତାପରେ ଭେଣ୍ଡିଟା ଟିକେ ସମୟ ଏମିତି ଫୁଟେଇଦେଲେ, ତାପରେ ରଖିଦେଲେ ଟମାଟୋ ଖଟାଟା ରେଡ଼ି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି।